ଯେଉଁ ଜନ ବେଦ ନିନ୍ଦା କରେ ତାହାକୁ ପାଣ୍ଡୁ ରୋଗ ବା ଏନିମିଆ ରୋଗ ହୋଇଥାଏ। ଆଉ ଯେଉଁ ନର ମିଥ୍ୟା ସାକ୍ଷୀ ଦେଇଥାଏ ସେ ମୂକ ହୋଇ ମାନେ ସେ କଥା କହିପାରେ ନାହିଁ। ଆଉ ଯେଉଁ କିଛି ଲୋକ ବିବାହ ପ୍ରସଙ୍ଗ କନ୍ୟା କିମ୍ବା ବର ପକ୍ଷରେ ତାଙ୍କ ବିବାହକୁ ଭାଙ୍ଗିଥାନ୍ତି ସେମାନେ ଅଷ୍ଟହୀନ ହୋଇ ମାନେ ଅଠବିହୀନ ହୋଇ ଜନ୍ମଗ୍ରହଣ କରନ୍ତି। ଯିଏ ପୁସ୍ତକ ଚୋରି କରିଥାଏ ସେ ଅନ୍ଧ ହୋଇଥାଏ। ଆଉ ଯିଏ ଗୁରୁଙ୍କୁ ଗୋଇଠା ମାରେ ସେ ଛୋଟା ହୋଇଥାଏ। ଆଉ ଯିଏ ଯେଉଁ ଲୋକ ବ୍ରାହ୍ମଣମାନଙ୍କୁ ଗୌରବରେ ଗୋଇଠା ମାରିଥାଏ ସିଏ ଜନ୍ମ ଜନ୍ମ ପଙ୍ଗୁ ହୋଇ ଜନ୍ମ ଲାଭ କରିଥାଏ। ଆଉ ଯିଏ ଭଜନରେ ବିଷ ଦାନ କରିଥାଏ ସିଏ ଜଡ଼ ହୋଇ ଜନ୍ମ ହୋଇଥାଏ। ଯେଉଁ ଲୋକ ଅନ୍ୟ ଲୋକଙ୍କ ବିନା ଅନୁମତିରେ ପୁଷ୍ପ ଫଳ ଚୋରି କରିଥାଏ ସେ ମାଙ୍କଡ଼ ଜନ୍ମ ଲାଭ କରିଥାଏ। ଯିଏ ତୁଳା ଚୋରି କରେ ସେ ମେଷ ମାନେ ମେଣ୍ଢା ଜନ୍ମ ଲାଭ କରିଥାଏ। ଯେଉଁ ଜନ ବିଷପାନ କରି ମୃତ୍ୟୁ ମୁଖରେ ପଡ଼ିଥାଏ ସେ କଳା ସର୍ପ ରୂପରେ ଜନ୍ମ ଲାଭ କରିଥାନ୍ତି। ଯେଉଁ ନର ଅଶୁଚି ବା ଅଶୁଦ୍ଧ ଅପବିତ୍ର ହୋଇ ଭୋଜନ ଗ୍ରହଣ କରେ ସେ ବଣରେ ବାଘ ହୋଇ ଜନ୍ମଗ୍ରହଣ କରିଥାଏ। ଆଉ ଯେଉଁ ଶିଷ୍ୟମାନେ ଗୁରୁ ସେବା ନ କରନ୍ତି ସେମାନେ ଖଚର ରୂପରେ ଜନ୍ମ ଲାଭ କରନ୍ତି। ଆଉ ଗୁରୁ ନିନ୍ଦା ଯେଉଁମାନେ କରନ୍ତି ସେମାନେ ରାକ୍ଷସ ହୋଇ ଜନ୍ମଗ୍ରହଣ କରନ୍ତି। ଧନ୍ୟବାଦ।